ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 30 ଗୋଟି ୱାର୍ଡକୁ ନେଇ ଗଠିତ ଭଦ୍ରକ ପୌରପାଳିକା ନିର୍ବାଚନ ପାଇଁ ବିଭିନ୍ନ ୱାର୍ଡରୁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ଆରମ୍ଭ କରିଛନ୍ତି। ଭିନ୍ନ ଭିନ୍ନ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ବିଭିନ୍ନ ୱାର୍ଡରୁ କାଉନସିଲର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ନେଇ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ପୌରାଧ୍ୟକ୍ଷା ପ୍ରାର୍ଥୀ ଭାବେ ସୁଶ୍ରୀ ଅଞ୍ଜନା ମିଶ୍ର ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ସବୁ ଦଳରେ ଅଧ୍ୟକ୍ଷ ପଦବୀ ପାଇଁ ଚାଲିଛି ଅଙ୍କ କଷାକଷି। ତେବେ ନାମାଙ୍କନ ପତ୍ର ଦାଖଲ ଶେଷର ଆଉ ମାତ୍ର 2 ଦିନ ବାକି ଥିବା ବେଳେ ଭଦ୍ରକ ପୌରାଞ୍ଚଳ ରାଜନୀତି ସରଗରମ ହୋଇପଡ଼ିଛି। ମୋ ନାଁ ରୁକସାନା ଖାତୁନ। 19 ନମ୍ବର ୱାର୍ଡ଼ରେ କଂଗ୍ରେସ ତରଫରୁ ଠିଆ ହେଇଛି ଆଉ ଭୋଟରମାନଙ୍କ ଯାହା ସୁବିଧା ଅସୁବିଧା ହେବ, ସବୁ ମୁଁ ବୁଝିବି। ମୁଁ ବିଜୁ ଜନତା ଦଳର ଟିକେ ଆଶାୟୀ ପ୍ରାର୍ଥୀ ଭାବରେ ବି କରିଛି, ସ୍ୱାଧୀନ ଭାବରେ ବି ମୁଁ ବି ଦାଖଲ କରିଛି ନାମାଙ୍କନ। ମୋର ସର୍ବାଙ୍ଗୀନ ଉନ୍ନତି ପାଇଁ, ମୁଁ ଭଦ୍ରକ ପାଇଁ ମୁଁ କାମ କରିବି, ସେଇ ଉଦ୍ଦେଶ୍ୟରେ ମୁଁ ଛିଡ଼ା ହେଇଛି। ସୈୟଦ କେତାବ ଅଲି, 25 ନମ୍ବର ୱାର୍ଡ଼, ବିଜୁ ଜନତା ଦଳର, ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଆଉ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିଛି। ଦଳ ଅପେକ୍ଷାରେ ଅଛି। ଦଳ ଯଦି ଟିକେଟ୍ ନ ଦିଏ, ତାହେଲେ ମୁଁ ସ୍ୱାଧୀନରେ ଲଢ଼ିବି। ଭୋଟରମାନଙ୍କୁ ମୁଁ କହିବି, ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ମୁଁ ଜୟଯୁକ୍ତ କରିବି ଆଉ ନିଶ୍ଚିତ ମୁଁ ବହୁତ ଭୋଟ ଜିତିବି, ମୋ ଆଶା ଅଛି। ଆଉ ମୁଁ 25 ନମ୍ବର ପାଇଁ ମୁଁ ବହୁତ କିଛି କରିବି। 25 ନମ୍ବର ୱାର୍ଡ଼ ଆଉ 24 ନମ୍ବର ୱାର୍ଡ଼ରେ ସେଇଟା ଭଡ଼ାଟିଆ ୱାର୍ଡ଼ ହେଇଗଲା। ସେ ସବୁବେଳେ ସେ ଭଡ଼ାଟିଆ ଲୋକଙ୍କୁ ନେଇକି ଆସି ସେଠି ଛିଡ଼ା କରନ୍ତି। ବିଜେପି, ବିଜେଡି, କଂଗ୍ରେସ ଦଳ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇନଥିଲେ ମଧ୍ୟ ଅନେକ ଆଶାୟୀ ଦଳୀୟ ପ୍ରାର୍ଥୀ ହେବା ପାଇଁ ଆଶାବାଦୀ ଅଛନ୍ତି। ଅପରପକ୍ଷରେ ଆମ୍ ଆଦମୀ ପାର୍ଟି ପ୍ରଥମ ପର୍ଯ୍ୟାୟରେ ଦୁଇଟି ୱାର୍ଡରେ କାଉନସିଲର ଲାଗି ପ୍ରାର୍ଥୀପତ୍ର ଦାଖଲ ଆମେ କରିଥିଲେ। ଆଜି 29 ନମ୍ବର ଓ 17 ନମ୍ବର ଦୁଇଟି ୱାର୍ଡ଼ରେ ଆଜି ନମିନେସନ୍ ଆମେ କରିଛୁ। ବାକି 28ଟି ୱାର୍ଡ଼ରେ ଆମ ସ୍କ୍ରୁଟିନି ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 117ଟି ଆପ୍ଲିକେସନ୍ ରିସିଭ୍ କରିଛୁ। ଆମେ ସ୍କ୍ରୁଟିନି ମାଧ୍ୟମରେ ଯେଉଁମାନଙ୍କୁ କ୍ଲିୟରାନ୍ସ ମିଳୁଛି, କ୍ରିମିନାଲ୍ ରେକର୍ଡ଼ ଏସବୁ ସ୍କ୍ରୁଟିନି ହେଲା ପରେ, ପାର୍ଟି ପୁରା ଅନୁକମ୍ପା କଲା ପରେ ଆମେ ଟିକେଟ୍ ଚୁଜ୍ କରୁଛୁ ଏବଂ ସେ କ୍ୟାଣ୍ଡିଡେଟ୍କୁ ଆମେ ଆସନ୍ତା 2 ଦିନ ଭିତରେ ଆମେ ଚେଷ୍ଟା କରୁଛୁ ବାକି 28ଟି ୱାର୍ଡ଼ରେ ଆମେ ସମସ୍ତ କ୍ୟାଣ୍ଡିଡେଟ୍କୁ ଦେବା ପାଇଁ। ଭୋଟରମାନଙ୍କୁ ଆଉ କିଛି କହିବାକୁ ପଡ଼ିବନି, କାରଣ ଯେଉଁ ଦିଲ୍ଲୀର କେଜରିୱାଲ ମଡେଲ ସାରା ବିଶ୍ୱ ତାକୁ ଅନୁସରଣ କରୁଛି ଏବଂ ଭାରତରେ ମଧ୍ୟ ବିଭିନ୍ନ ରାଜ୍ୟ ଯେଉଁ ବିଜୁଳି ଶିକ୍ଷା ମଡେଲକୁ, ନିଃଶୁଳ୍କ ବିଜୁଳି ଏବଂ ନିରବଚ୍ଛିନ୍ନ ବିଜୁଳି, ଯେଉଁଟା ଭଦ୍ରକର ବର୍ତ୍ତମାନ ମୁଖ୍ୟ ସମସ୍ୟା, ବାରମ୍ବାର ପାୱାର କଟ୍ ହେଉଛି, ଡ୍ରେନେଜ୍ ସମସ୍ୟା ଏବଂ ହସ୍ପିଟାଲ ଅଛି, ସେଠି ଡାକ୍ତର ନାହାନ୍ତି। ମେଡ଼ିକାଲ କଲେଜ ତ ଦାବି ଅଛି, କିନ୍ତୁ ପ୍ରଥମେ ଯେଉଁ ମେଡ଼ିକାଲ ଅଛି ସେଥିରେ ଡାକ୍ତର ରହୁନାହାନ୍ତି। ଆଉ ବିଜେପି ବିଜେଡ଼ିର ଯେଉଁ ମଧୁଚନ୍ଦ୍ରିକା, ଆପଣ ତାର ରେଜଲ୍ଟ ଗତ ପଞ୍ଚାୟତ ଇଲେକ୍ସନ ଦେଖିଥିବେ। ଲୋକ ଗୋଟେ ବିକଳ୍ପ ଖୋଜୁଛନ୍ତି ଆଉ ସେ ବିକଳ୍ପ ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।